ବଲାଙ୍ଗୀର ଗୋଟେ ନୂଆ ବ୍ଲକ୍। ଚାଲନ୍ତୁ ଯିବା ଅଂଶୁପାହାଡ଼ର ପୁରା ସମ୍ପୂର୍ଣ୍ଣ ଜାଗା ଦେଖିବା। ভিউ দেখନ୍ତୁ ଗାର୍ଡେନ ଏରିଆଟା କେତେ ସୁନ୍ଦର, ଆହୁରି ଲମ୍ବିଛି। ଆମ ତ ଭିତରେ ବହୁତ ଭିତରେ ଅଛି, ଏଇଟା ପୁରା ଲାଷ୍ଟ କହିବାକୁ ଗଲେ ତ ପ୍ରଥମରେ ଦେଖିକି ବହୁତ ସୁନ୍ଦର ଭାବରେ ରୋଡ଼ ବନେଇଛନ୍ତି। ଗଛ ଫୁଲ ଗଛ ସୁନ୍ଦର ଆଶା କରି ରହୁଛନ୍ତି। ପାର୍କିଂ ଫିସ୍ ଯାହା ନେଉଛନ୍ତି ସେଇଟା କେବଳ ଡେଭଲପମେଣ୍ଟ ଅଫିସ୍ ପାଇଁ ରହୁଛି। ଠିକ୍ ଅଛି। ଦେଖନ୍ତୁ ପୁରା ଅଂଶୁପାର ଯେଉଁ ଚିତ୍ରଟା, ପୁରା ଅଂଶୁପାର ହ୍ରଦ ଯେଉଁ କହୁଛନ୍ତି, ଏଇଟା ତାର ପୁରା ଚିତ୍ରଟା ଦେଖନ୍ତୁ। ଏଇଟା ତା ପାର୍କର ଭିଉ ଦେଖନ୍ତୁ, ପାର୍କର ଭିଉ କେତେ ସୁନ୍ଦର ଭିଉ ପାର୍କର କରିଛନ୍ତି। ଏଇଟା ପାର୍କର ପୁରା ସୁନ୍ଦର ଭିଉ। ମୂଳ ଯେଉଁ ପ୍ରଥମ ସେଇଟା ଯେଉଁ ଘର ଭଳିଆ ଦେଖାହେଉଛି, ଏଇଟା ହେଉଛି ୱାଚ୍ ଟାୱାରଟା ତାଙ୍କର। ଏଇ ପଏଣ୍ଟଟା ତାଙ୍କର ୱାଚ୍ ଟାୱାର। ସେଇଠୁ ପୁରା ଆପଣ ଅଂଶୁପାର ଚାହିଁଲେ ବି ମଜା ନେଇପାରିବେ। ଏଇଟା ତାଙ୍କର ବୋଟିଂ ପଏଣ୍ଟ ବି ଅଛି। ଦେଖନ୍ତୁ ସେଠି ବୋଟ୍ ମାନେ ସବୁ ଠିଆ ହେଇଛନ୍ତି, ଏଇଟା ବୋଟିଂ ପଏଣ୍ଟ ତାଙ୍କର। ପ୍ରଥମେ ତ ମିଲୁ ଆମ ମନା କରୁଥିଲା, କହିଲା ଅଂଶୁପାର ତ ଯିବାନି। କହିଲେ ଆମେ ଆସିଛେ ଗୋଟେ ଜିନିଷ ଦେଖିଲେ ତାକୁ ନଗଲେ ଭଲ ଲାଗିବ। ଆସିକି ପୁଣି ସେଠୁ ଫେରିକି ଚର୍ଚିଆ ପାଖକୁ ଯେତେବେଳେ ଯାଉଥିଲୁ, ତାରୁ ମୁଁ ବାଧ୍ୟ କରିବାରୁ ବୁଲେଇକି ଗାଡ଼ି ଆଇଲି। ଆସିଲା ପରେ ଏତେ ସୁନ୍ଦର ବି ଆଉ ମାନେ ମନ ପୁରା ଗୋଟେ ଖୁସି ହେଇଗଲା। ମନ ମାନେ ଯେଉଁଟା ଗୋଟେ ଆପଣ ଉଦାସ ଥିବେ କେତେବେଳେ, ଦେଖୁଛନ୍ତି ଇଏ କରି ଉଦାସ ଥିବେ ଯେତେବେଳେ, ଏମିତିଆ ଜାଗାକୁ ଆସିବେ। ହ୍ରଦ ସହିତ ମାନେ ଗୋଟେ ଜଙ୍ଗଲ ସହିତ ପାର୍କ, ଆପଣ ବିଶ୍ୱାସ ତିନିଟା ଆକ୍ଚୁଆଲି ସେ କମ୍ବିନେସନରେ ବନା ହେଇଛି। ଏଇ ଜିନିଷଟା ଆପଣ ନନ୍ଦନକାନନରେ ପାଇବେ। ନନ୍ଦନକାନନରେ ଆପଣ ଏତେ ଗହଳି ଭିତରେ କେହି ନାହାନ୍ତି, ଲୋକ ପୁରା ମାନେ ଶାନ୍ତ ପରିବେଶ, କେହି ବି ନାହାନ୍ତି। ଆପଣ ଏଠି କ୍ୟାଫେଟେରିଆ ପାଇଯିବେ, ତା ସହିତ ସେଲ୍ଫି ପଏଣ୍ଟ ବି କରିଛନ୍ତି, ସେଲ୍ଫି ପଏଣ୍ଟ ତା ସହିତ କରିଛନ୍ତି ବୋଟିଂ ପ୍ଲେସ୍ ବି କରିଛନ୍ତି। ଡଷ୍ଟବିନ୍ ମାନେ ଏତେ ସୁନ୍ଦର ଭ୍ୟୁଜ୍ ବି ଅଛି। ମୁଁ ତ କହୁଛି ଗୋଟେ ଥର ଆସନ୍ତୁ, ଆସିକି ଗୋଟେ ଥର ନ ଦେଖିଲେ ଜିନିଷଟା ଆପଣ ଜାଣିପାରିବେ। କହୁଛି ଗୋଟେ ଥର ଆସିକି ନିହାତି ଦେଖନ୍ତୁ ଇଏ କରିବା। ତ ତା ସହିତ ଆମେ ବାଙ୍କି ମା ଚର୍ଚ୍ଚିଗାଁ ପାଖକୁ ଯାଇଥିଲୁ। ଆପଣ ଯଦି ବି ଅଂଶୁପା ଲେକ୍ ଆସୁଛନ୍ତି, ଅଂଶୁପାଠୁ ପ୍ରାୟ କେତେ କିଲୋମିଟର ହେବ କିନ୍ତୁ 12-13 କିଲୋମିଟର ଭିତରେ, 13 କିଲୋମିଟର ଭିତରେ ଆପଣ ମା ଚର୍ଚ୍ଚିଗାଁକୁ ଦର୍ଶନ କରିପାରିବେ। ତା ସହିତ ଆଉ ଗୋଟେ ଆମେ ବି ଭଲ ଜିନିଷ ଦେଖିଲୁ। ତା ପଛକୁ ଟିକେ ଅଛି ପାଣ୍ଡବ ବଖରା, ଗୋଟେ ଭଲ ପାହାଡ଼ ବି ଅଛି। ଆମେ ତାକୁ ବି ଆଉ କିଛି ଦିନ ପରେ ମୁଁ ଭାବୁଛି ଆସିଲେ ବି ତାକୁ ଆଜି ତ କଭର୍ କରିବେନି, ବହୁତ ଗରମରେ ଆମେ ଆସିଲୁଣି ସକାଳୁ। ଗରମରେ ଆଉ କିଛି କରି ହେଉନି। ତାପରେ ବି ଆମେ ଗୋଟେ ପାଣ୍ଡବ ବଖରା ଭଲ ପ୍ଲେସ୍ଟା ଅଛି, ତାକୁ ବି ଆମେ କଭର୍ କରିବାକୁ ଚେଷ୍ଟା କରୁଛୁ। ଯଦି ଟାଇମ୍ ହେବ ତାକୁ ବି ଆମେ ଭାବିନଥିଲି ମାନେ ଏତେ ହ୍ରଦ ବୁଲି, ଚିଲିକା ହ୍ରଦ ଯାଇଛି, କୁଆଡ଼େ ସବୁଆଡ଼େ ଯାଇଛି। ଭାବିଲେ ପ୍ରଥମେ ଅଂଶୁପା ଆମେ ପ୍ଲାନ୍ ଥିଲା ଚର୍ଚ୍ଚିକା ମା ଚର୍ଚ୍ଚିକା ପାଖକୁ ଯାଉ। ପ୍ରଥମେ ଆମେ ସେଠିକି ଯିବାକୁ ପ୍ଲାନ୍ ଥିଲା, ବାଟରେ ଦେଖିଲୁ ଅଂଶୁପା ଭିତରକୁ ଆସିଲୁ। ଆକ୍ଚୁଆଲି ଜାଣିନଥିଲି ଯେ ଅଂଶୁପା ଏତେ ସୁନ୍ଦର ଡିଜାଇନ୍ ତାର କରିଥିବେ, ଏତେ ଡେଭଲପମେଣ୍ଟ ଅଥରିଟି ଏତେ କେୟାର ନେଇଥିବେ, ମାନେ ଏତେ ସୁନ୍ଦର ଭ୍ୟୁ ରଖିଥିବେ। ମୁଁ ଭାବିଲି ହ୍ରଦ ହଁ ହେଇଥିବ, କେହି ତ ଜାଣିନାହାନ୍ତି ଅଂଶୁପା ପଡ଼ିଛି। ତାପରେ ମୁଁ ବିଷୟରେ ଆମେ ଜାଣିଛୁ ଯେ ଅଂଶୁପା ହ୍ରଦ କ'ଣ ଅଛି, ଆମେ ତା ଆକ୍ଚୁଆଲି ଆସିନଥିଲୁ। ଦେଖିଲି ଏତେ ସୁନ୍ଦର ଭ୍ୟୁ ଥିଲା, ମାନେ ବିଲିଭ୍ ବି କରିବ। ଆପଣ ଥରେ ଆସିଲେ ହିଁ ଜାଣିପାରିବେ ତାର ପ୍ରକୃତି।